ପିଲାଦିନେ ସମସ୍ତେ ବିଭିନ୍ନ ଟିଭି ଧାରାବାହିକରେ ପାତାଳ ଲୋକ ବିଷୟରେ ନିଶ୍ଚୟ ଦେଖିଥିବେ। ସେହିପରି ଜେଜେବାପା, ଅଜା, ଆଈଙ୍କ ଠାରୁ ବି ଅନେକ ଏ ବିଷୟରେ ଶୁଣିଥିବେ। ହେଲେ ଏ ପୃଥିବୀ ତଳେ ଆଉ ଏକ ଦୁନିଆ ରହିଛି ବୋଲି କୁହାଯାଏ, ଯାହା ପାତାଳ ଲୋକ ନାଁରେ ବେଶ୍ ଜଣାଶୁଣା। ହେଲେ ଆପଣ କେବେ ପାତାଳ ଲୋକ ଦେଖିଛନ୍ତି କି ନା କେବେ ପାତାଳ ଲୋକଙ୍କ ବିଷୟରେ ଜାଣିଛନ୍ତି? ତେବେ କେଉଁଠି ଅଛି ଏହି ପାତାଳ ଲୋକ? କ'ଣ ଖାଆନ୍ତି ଆଉ କ'ଣ କରନ୍ତି ସେମାନେ? ଆଜି ଆସନ୍ତୁ ଜାଣିବା ପାତାଳ ଲୋକଙ୍କ ବିଷୟରେ। ପୃଥିବୀରେ ଏଭଳି ଏକ ସ୍ଥାନ ରହିଛି, ଯାହା ପାତାଳ ଲୋକଠାରୁ କମ୍ ନୁହେଁ। ଆମେ ଆପଣଙ୍କୁ ପୃଥିବୀର ସବୁଠାରୁ ବଡ଼ ଗୁମ୍ଫା ଭିଏତନାମରେ ଅବସ୍ଥିତ ହଂସୁନ୍ ଡୁଙ୍ଗ ବିଷୟରେ କହୁଛୁ, ଯାହା ଭୂମିଠାରୁ 262 ମିଟର ତଳେ ରହିଛି। ଏହି ଗୁମ୍ଫା ଭିତରେ ଏକ ଛୋଟ ଜଙ୍ଗଲ, ଗଛଠାରୁ ନେଇ ମେଘ ଏବଂ ନଦୀ ପର୍ଯ୍ୟନ୍ତ ସବୁକିଛି ରହିଛି। ଏଭଳି ସ୍ଥିତିରେ ଏହା କୁହାଯାଇପାରେ ଯେ ଏ ଭୂମି ତଳେ ଏକ ଦ୍ୱିତୀୟ ଦୁନିଆ ରହିଛି। 1991ରେ ହୋକ୍ ଖାନ୍ ନାମରେ ଜଣେ ଯୁବକ ଏହି ଗୁମ୍ଫାକୁ ଆବିଷ୍କାର କରିଥିଲେ। ସେ ସ୍ଥାନୀୟ ଜାତୀୟ ଉଦ୍ୟାନରେ ଅନେକ ସପ୍ତାହ ଧରି ଖାଦ୍ୟ ଏବଂ କାଠ ଖୋଜୁଥିଲେ। ହେଲେ ହଠାତ୍ ସେ ପାର୍କ ଭିତରେ ଏକ ଗୁମ୍ଫା ଦେଖି ଭିତରକୁ ପ୍ରବେଶ କରିଥିଲେ। ଭାବିଥିଲେ ତାଙ୍କୁ ହୁଏତ ଏଠାରେ କିଛି ଖାଦ୍ୟ ସାମଗ୍ରୀ ମିଳିଯିବ। ହେଲେ ଗୁମ୍ଫା ଭିତରେ ପହଞ୍ଚିବା ପରେ ସେ ଯାହା ଦେଖିଲେ, ଏହା ତାଙ୍କୁ ଚମକାଇ ଦେଇଥିଲା। ସେଠାରେ ତାଙ୍କୁ ଶୁଣିବାକୁ ମିଳିଥିଲା ନଦୀର ଗର୍ଜନ ଶବ୍ଦ। ଏହା ସହ ସେ ଗୁମ୍ଫାରେ ପ୍ରବଳ ବେଗରେ ବହୁଥିବା ପବନର ଶବ୍ଦ ବି ଶୁଣିବାକୁ ପାଇଥିଲେ। ହେଲେ ଭୂମି ତଳେ ଏତେ ଗୁଡ଼ିଏ ଶବ୍ଦ ଶୁଣି ସେ ହୋଇଯାଇଥିଲେ ଭୟଭୀତ। ତାଙ୍କ କହିବା ମୁତାବକ ଭୂମି ତଳେ ଗୁମ୍ଫା ନୁହେଁ, ନଦୀ, ମେଘ, ଏପରିକି ବେଳାଭୂମି ବି ରହିଛି। ଏହି ଗୁମ୍ଫାଟି 500 ଫୁଟ ଚଉଡ଼ା, 660 ଫୁଟ ଉଚ୍ଚ ଏବଂ ଏହାର ଲମ୍ବ 9 କିଲୋମିଟର। ଗୁମ୍ଫାରେ ବାଦୁଡ଼ି ପକ୍ଷୀ ଓ ମାଙ୍କଡ଼ ବ୍ୟତୀତ ଅନ୍ୟାନ୍ୟ ପ୍ରାଣୀ ବି ବାସ କରନ୍ତି। ସେହିପରି ଗତ 2013ରେ ପ୍ରଥମ ଥର ଲାଗି ଏହାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ହେଲେ ପ୍ରତିବର୍ଷ ମାତ୍ର 250ରୁ 300 ଲୋକଙ୍କୁ ଏହି ଗୁମ୍ଫା ଭିତରକୁ ଯିବାକୁ ଅନୁମତି ମିଳିଥାଏ। ଏହି ଗୁମ୍ଫା କାର୍ବୋନାଇଫେରସ୍ ଏବଂ ପରମ୍ପବିନିୟମ ପଥରରେ ନିର୍ମିତ। ଏହାର ବୟସ 20ରୁ 50 ଲକ୍ଷ ବର୍ଷ ହେବ ବୋଲି ଆକଳନ କରାଯାଇଛି। 2016 ପରଠାରୁ ଏଠାକୁ 900 ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି, ଯେଉଁମାନେ ସେଠାରେ 4 ଦିନ 3 ରାତି ବିତାଉଛନ୍ତି। ଖାସ୍ ଏଥିପାଇଁ ସେମାନଙ୍କୁ ଗୁମ୍ଫା ଭିତରକୁ ଯିବା ପୂର୍ବରୁ 6 ମାସ ପର୍ଯ୍ୟନ୍ତ ତାଲିମ ଦିଆଯାଏ। ପର୍ଯ୍ୟଟକମାନେ 10 କିଲୋମିଟର ପର୍ଯ୍ୟନ୍ତ ଚାଲିବା, ଛଅ ଥର ପଥର ଚଢ଼ିବା ସହ ଯୋଗ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଶେଷରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଏହି ଗୁମ୍ଫା ଭିତରକୁ ଯିବାକୁ ଅନୁମତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।